ଛତିଶଗଡ଼ର ରାୟପୁରରେ ପ୍ରଥମଥର ହେଉଛି ରାଷ୍ଟ୍ରୀୟ ଆଦିବାସୀ ନୃତ୍ୟ ମହୋତ୍ସବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ରାଷ୍ଟ୍ରୀୟ ଆଦିବାସୀ ନୃତ୍ୟ ମହୋତ୍ସବରେ ଯୋଗଦେଇ ଉତ୍ସବର ଶୁଭାରମ୍ଭ କରିଥିଲେ। ଏହି ତିନିଦିନିଆ ଆଦିବାସୀ ମହୋତ୍ସବରେ 25 ରାଜ୍ୟ ସହ 6 ଦେଶର 300 କଳାକାର ଯୋଗ ଦେଇଥିଲେ। ଆଦିବାସୀ ନୃତ୍ୟ ମହୋତ୍ସବ ଉଦ୍ଘାଟନ ଅବସରରେ ରାହୁଲ ଗାନ୍ଧୀଙ୍କୁ ଆଦିବାସୀ କଳାକାରମାନଙ୍କ ସହ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମ ଥର ଏପରି ରାଷ୍ଟ୍ରୀୟ ଆଦିବାସୀ ମହୋତ୍ସବ ଉଦ୍ଘାଟନ କରି ଆଦିବାସୀମାନଙ୍କ ସହ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। Thank you।